ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଏମ୍ ଅକ୍ଷର ନାମ ଥିବା ଲୋକେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କ ଗୁପ୍ତ କଥା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଆପଣଙ୍କ ନାମ ଆପଣଙ୍କ ପସନ୍ଦ, ନାପସନ୍ଦ ଏବଂ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରିଥାଏ। ଏବେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ କୌଣସି ଅକ୍ଷର ଏ, ଏସ୍ ଏବଂ ପି ନାମ ଥିବା ଲୋକଙ୍କ ସ୍ୱଭାବ ଏବଂ ଅଭ୍ୟାସ ବିଷୟରେ ଜଣାଇ ସାରିଛୁ। ଆଜି ଆମେ ଏମ୍ ଅକ୍ଷର ନାମ ଥିବା ଲୋକଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ବିଷୟରେ କହିବାକୁ ଯାଉଛୁ। ଆପଣଙ୍କ ନାମ ବ୍ୟକ୍ତିତ୍ୱ ପ୍ରଭାବିତ କରିବ। ଆପଣଙ୍କ ନାମ ଅତୀତ, ଭବିଷ୍ୟତ, ବର୍ତ୍ତମାନରେ ସମାହିତ ହୋଇଥାଏ। ପ୍ରତ୍ୟେକ ଅକ୍ଷରରେ ନିଜର ଏକ ସକାରାତ୍ମକ ଉର୍ଜା ରହିଥାଏ। ଅକ୍ଷର ଏମ୍ 4 ବରାବର ମାନା ଯାଇଥାଏ। 4 ଅଙ୍କ ସାହସ, ବୁଦ୍ଧି, ପରିଶ୍ରମର ପ୍ରତିନିଧିତ୍ୱ କରିଥାଏ। ଆସନ୍ତୁ ଜାଣିବା ଏହି ଅକ୍ଷରରେ ନାମ ଥିବା ଲୋକଙ୍କ ବିଷୟରେ। ଯେଉଁ ଲୋକଙ୍କ ନାମର ପ୍ରଥମ ଅକ୍ଷର ଏମ୍ର ଆରମ୍ଭ ହୋଇଥାଏ, ଏହି ବ୍ୟକ୍ତିମାନେ ଅତ୍ୟନ୍ତ ବିଶ୍ୱାସୀ ହୋଇଥାନ୍ତି। ଏମାନେ ଉଚ୍ଚ ନୈତିକ ମୂଲ୍ୟରେ ବିଶ୍ୱାସ ରଖନ୍ତି। ଏହି ଅକ୍ଷର ବିଶିଷ୍ଟ ଥିବା ଲୋକେ ଅତ୍ୟନ୍ତ ଭାବୁକ ଅଟନ୍ତି। ସର୍ବଦା ଗହୀର ଚିନ୍ତାରେ ବୁଡ଼ି ରହିଥାନ୍ତି। ପ୍ରଥମ ଗୁଣ, ଏହି ଲୋକେ ନିଜର ନୈତିକ ମୂଲ୍ୟ ଉପରେ ଜୀବନ ଅତିବାହିତ କରିବେ। ଭୁଲ କାମକୁ କେବେ ବି ଏମାନେ ପ୍ରଶ୍ରୟ ଦିଅନ୍ତି ନାହିଁ। ଦ୍ୱିତୀୟ ଗୁଣ, ଏଭଳି ଲୋକେ ସବୁ କଥାକୁ ସିଧା କୁହନ୍ତି। ଏହି କାରଣରୁ ଅନ୍ୟ ଲୋକମାନଙ୍କୁ ଏମାନଙ୍କ କଥା କଣ୍ଟା ଭଳି ପ୍ରତୀତ ହୁଏ ଏବଂ ଏମାନଙ୍କ ସହିତ ଶତ୍ରୁତା ଭାବ ରଖିଥାନ୍ତି। ଏହି ଲୋକମାନଙ୍କର ପ୍ରଚେଷ୍ଟା ରହିଥାଏ କି ଏମାନଙ୍କୁ ସମାଜରେ ମାନସମ୍ମାନ ପ୍ରାପ୍ତ ହୁଏ। ତୃତୀୟ ଗୁଣ, ଏମାନଙ୍କ ଚିନ୍ତାଧାରା ଏହା ରହିଥାଏ କି ସିଧା ଜୀବନଶୈଳୀ ଓ ଉଚ୍ଚ ବିଚାର, କିନ୍ତୁ ଏମାନଙ୍କୁ କିଛି ସମସ୍ୟା ଅସୁବିଧା ପକାଇଥାଏ। ଚତୁର୍ଥ ଗୁଣ, ଏମାନଙ୍କ ଜୀବନ ଘଟଣାରେ ଭରି ପଡ଼ିଥାଏ। ଜାତକ ନିଜକୁ ସର୍ବଶ୍ରେଷ୍ଠ ମାନିଥାନ୍ତି ଏବଂ ସିଦ୍ଧ କରିବାକୁ ପ୍ରୟାସ କରିଥାନ୍ତି। ଏମାନଙ୍କୁ ଲଗେ ଲୋକମାନଙ୍କ ଠାରୁ ମାନସମ୍ମାନ ଆଶା ରଖିଥାନ୍ତି। ପଞ୍ଚମ ଗୁଣ, ଏଭଳି ଲୋକେ ବହୁତ ତେଜସ୍ୱୀ ହୋଇଥାନ୍ତି। ଏମାନେ ଲୋକଙ୍କ ସାମ୍ନାରେ ନିଜ ଆଲୋଚନା ବରଦାସ୍ତ କରିପାରନ୍ତି ନାହିଁ। ଏମାନଙ୍କୁ ନିଜକୁ ପ୍ରଦର୍ଶନ କରିବାକୁ ଭଲ ଲାଗିଥାଏ। ଏମାନେ ଅନେକ ସମୟରେ ବଡ଼ ତ୍ୟାଗ କରିଥାନ୍ତି, ଯାହା କେହି କେବେ କରିପାରନ୍ତି ନାହିଁ। ଏବେ ତ ଆପଣ ଜାଣି ଯାଇଥିବେ, ଏମ୍ ଅକ୍ଷର ଥିବା ଲୋକଙ୍କ ପାଖରେ ଗୁଣର ଖଜାନା ରହିଛି। ଏହି ପ୍ରକାରର ଏମ୍ ଅକ୍ଷର ଥିବା ଲୋକଙ୍କ ଗୁଣ ଜାଣି ଆପଣ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି, କାରଣ ଏଭଳି ଲୋକେ ଅନ୍ୟମାନଙ୍କ ଫାଇଦା ବିଷୟରେ ଚିନ୍ତା କରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେଥିରେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।